Hey guys, this is Gautam. Welcome back to my channel. तो मोर गोटे फ्री एडवाइस आपणको अच्छी जदि आपण देवकोण को आसुथांती तले आपण चेष्टा करंतु फुल सो पिंदी कासिया पई काकिना ठीक आपणको सेकंड जो पार्किंग प्लेस अच्छी सेठु पाखा पाखी गोटे रु 1.5 किलोमीटर चाले की जंगल रास्ता रे जिया पई पड़िबो। एटा आपण देखुचंती देवकोण रो सेकंड पार्ट। जदि एजे आपण फर्स्ट पार्ट को देखिनांती तो निश्चय देखिनियंतु काकिना सेथरे जो देवकोण को कम्युनिकेशन एटी कौन व्यवस्था अव्यवस्था रही सबको मुझे भलसे देखी। तो वर्तमान चलते स्टार्ट करवा सेकंड पार्ट। मानस तुम ना परेश तुम ना दीपन कौट आस बालेश्वर तो मैंने कि सब्सक्राइब थे जो मैंने आसते बालेश्वर जगह कमी लगला तो से कौन मुझे बर्तमान सुधा एक्सप्लोर करनी लेट सी कमी अच्छी जगह। मेन गेट था जो प्रथम मुझे एंट्री करी तो सेठू जो वाटरफॉल अच्छी पाखापाखी 5 किलोमीटर डिस्टेंस तो सब लोग थकिला थकिला देखा तमें बहुत बाट अच्छी बहुत समय एमती चलती तो लोक भी चलती जो झरणा अच्छी पूरा वाटरफॉल पाखर आपन जेपर्यंत चलते आप सैड्रे झरणा चल थ तो फाइनाली एटी गोटे ब्रिज अच्छी बहुत सुंदर लगुच कहीं जंगल भितर ब्रिज मु फर्स्ट टाइम देखुची बहुत थंडा लगू जगह आई थिंक मु पाखापाखी पहुँचले तो जाना ना मुझे हटात एकुटिया हो गली एत लोक आसते बर्तमान मो सामने कहीं भी नहीं तो जमी आप देखिपड़े ये जो ब्रिज उपर जो वाटरफॉल टिके टिके देखागला तो यहाँ रहा से जो झरणाटा तो ये पा पूरा क्रिस्टल क्लियर। मु वर्तमान ए साइट रे झरणा पाख जा चेष्टा कर तो बर्तमान मुसिकी से जो झरणा पाखे पहुँची सारी तो देखिपे कि पिला गाधोच्च पा पूरा आइस भाया थंडा आपण सामने गच्छे गोटे वार्निंग बोर्ड देखिपड़े जो लिखाई गाधोवा पहरवा मना तो या पचर रिजन यह हूँ कि ये जड़े टूरिस्ट पूरा पहाड़ उपर मान मंदिर पाखर तौक खसी पड़ते तो ये जो कुंडा अच्छी एत गभर तो सी उपरक भी उठी पार ना तो डेथ हो तो तापरठ बहुत सारा प्रिकसन निहाँ लोकों सेफ्टी तो से चारे जो वन्य विभाग पुलिस कर्मी देखापी मिले
ତ ସତ କହିବା ପାଇଁ ଗଲେ ଯିଏ ବି ଏଠିକି ଆସୁଛନ୍ତି, ଯେଉଁ ଚାଲିକି ଆସିବାର ଯେଉଁ ଗୋଟେ କଷ୍ଟ ଥାଏ, ଜାଗାଟାକୁ ଦେଖିଲା ମାନେ ପଳାଉଛି କୁଆଡ଼େ, ବହୁତ ହି ସୁନ୍ଦର ଜାଗା କହିବା ପାଇଁ ଗଲେ। ତ ଉପରେ ଯେଉଁ ଆପଣ ମନ୍ଦିରଟା ଦେଖୁଛନ୍ତି ସେଟା ହେଲା ମା ଅମ୍ବିକା ଦେବୀଙ୍କର ମହାପୀଠ। ତ ବର୍ତ୍ତମାନ ମୁଁ ଏ ଯେଉଁ ସିଡ଼ି ଦେଇକି ଯାଉଛି ମନ୍ଦିରକୁ, ମା ଅମ୍ବିକା ମହାପୀଠ ମନ୍ଦିରକୁ। ତ ଆକ୍ଚୁଆଲି କେତେ ସିଡ଼ି ତ ମୁଁ ଜାଣିନି, କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କହୁଛନ୍ତି ବହୁତ ସିଡ଼ି ଅଛି। ତ ତଳୁ ତ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ଉପରୁ ନିଶ୍ଚୟ ବହୁତ ସୁନ୍ଦର ଥିବ। ତ ଏଠି ଦେଖିପାରୁଥିବେ ଯେଉଁ ସିଡ଼ି ଅଛି, ବହୁତ ଅଣଚଉଡ଼ା ସିଡ଼ି, ଆଉ ସିଡ଼ି ସାଇଡ଼୍ରେ ବ୍ୟାରିକେଡ୍ ବି ନାହିଁ। ତ ନିଶ୍ଚୟ ଯେତେବେଳେ ଭିଡ଼ ହେଉଥିବ ତ ବହୁତ ପ୍ରୋବ୍ଲେମ୍ ହେଉଥିବ ସିଡ଼ିରେ ଯିବା ଆସିବା କରିବା ପାଇଁ। ଫାଇନାଲି ସିଡ଼ି ସରିଗଲା ଏଠି। ତ ଏଠି ଆପଣଙ୍କୁ ଜୋତା ଏଇଠି ରଖିକି ଯିବା ପାଇଁ ପଡ଼ିବ। ତ ମନ୍ଦିର ଭିତରେ ଆପଣ ଫଟୋ ଉଠାଇ ପାରିବେନି, କିନ୍ତୁ ସରାଉଣ୍ଡିଂରେ ଆପଣ ଉଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ ବହୁତ ଭିଡ଼ ହୋଇଗଲାଣି, ବହୁତ ସାରା ଲୋକ ଆସିଗଲେଣି। ତ ଏଠି ଗୋଟିଏ ପ୍ରୋବ୍ଲେମ୍, ଯେଉଁ ସିଡ଼ି ଅଛି ବହୁତ ହି ଅଣଓସାଳିଆ, ସେଥିପାଇଁ ଦେଖିପାରୁଥିବେ ଜାମ୍ ହୋଇଯାଇଛି ପୁରା। ତ ଆଗକୁ ପଛକୁ ଲୋକ ବେଶୀ ଯାଇପାରୁନାହାନ୍ତି। ତ ଚାଲନ୍ତୁ ଦେଖିବା ମନ୍ଦିରକୁ। ତ ମୁଁ ତ ମନ୍ଦିର ଭିତରକୁ ଯିବିନି, କିନ୍ତୁ ଆପଣଙ୍କୁ ସରାଉଣ୍ଡିଂ ଦେଖାଇଦେବି। ଏଠି ମନ୍ଦିରକୁ ଯିବା ପାଇଁ ବି ଗୋଟେ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ ଏଠି ମାନସିକ ସୂତା ବାନ୍ଧିଥାନ୍ତି। ତ ସେଇଟା ଏଇଟା ସେ ଗଛରେ ବହୁତ ଗୁଡ଼ାଏ ବନ୍ଧା ହେଇଛି। ତ ଏଠି ସାମ୍ନାରେ ବ୍ୟାରିକେଡ୍ ବନ୍ଧା ହେଇଛି, ତଳେ ଦେଖିପାରୁଥିବେ। ମୁଁ ପ୍ରଥମେ ସେ ତଳୁ ହିଁ ଆପଣଙ୍କୁ ମନ୍ଦିର ଦେଖାଉଥିଲି, ପାହାଡ଼ ପୁରା ଉପରେ ଝରଣା ଏଇଠି ରହିଛି, ବହୁତ ହି ବ୍ୟୁଟିଫୁଲ୍ ଫିଲିଙ୍ଗସ୍ ଗୋଟେ ଅଛି ମନରେ। ତ ମୋତେ ଏଠି ଗୋଟେ ଜିନିଷ ଭାରି ଭଲ ଲାଗୁଛି, ଯେ ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଚାରିଆଡ଼େ ଅଛନ୍ତି, ତ ସେମାନେ ୱେଲ୍ କେୟାର୍ ନେଉଛନ୍ତି ଯେଉଁମାନେ ଭିଜିଟର୍ସ ବା ଟୁରିଷ୍ଟ ଲୋକ ଆସିଛନ୍ତି ଏଠିକି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ପାଖରୁ ତଳକୁ ଦେଖାଉଛି, ଯେଉଁଠୁକି କିଛି ସମୟ ପୂର୍ବରୁ ମୁଁ ମନ୍ଦିରକୁ ଦେଖାଉଥିଲି। ତ ଦେଖିପାରୁଥିବେ କେତେ ହାଇଟ୍ର ଡିଫରେନ୍ସ ଅଛି। ତ ମୋ ପାଖ ଦେଇକି ଏଠି ଝରଣା ବୋହିଯାଉଛି।
ତ ପଛପଟେ ଆହୁରି ବି ବହୁତ ବଢ଼ିଆ ଝରଣା ଅଛି, କିନ୍ତୁ ସେପଟେ ସେଫ୍ଟି ଦୃଷ୍ଟିରୁ ପୋଲିସ କାହାକୁ ଛାଡ଼ୁନାହାନ୍ତି ସେପଟକୁ। ତ ଏଠି ଯେଉଁ ମନ୍ଦିରଟା ଅଛି ତା ଭିତରକୁ କ୍ୟାମେରା ଆଲାଉ ନୁହଁ, ତ ମୁଁ ମନ୍ଦିର ଭିତରକୁ ବି ଯିବିନି କାହିଁକିନା ଏଠି ଲାଇନ୍ ଲାଗିଛି ମନ୍ଦିର ଭିତରକୁ ଯିବା ପାଇଁ। ତ ଦେଖିପାରୁଥିବେ ଏଠି ହଠାତ୍ ବହୁତ ଲୋକ ହେଇଗଲେ, କାହିଁକିନା କିଛି ସ୍କୁଲ ପିଲା, କିଛି ନୁହଁ, ବହୁତ ସ୍କୁଲ ପିଲା ଏକାଥରକେ ଆସିକି ପହଞ୍ଚିଗଲେ। ତ ଜାଗା ପୁରା ଜାମ୍ ହେଇଗଲାଣି, ଲୋକ ହଲି ବି ପାରୁନାହାନ୍ତି। ତ ଆଇ ହୋପ୍ କି ଆପଣ ଭିଡ଼ିଓକୁ ଏନ୍ଜୟ କଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ କୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚଲତେ ରହୁ ଚଲତେ ରହୁ ଚଲତେ ରହୁ। ତ ଆଜିର ଯେଉଁ ଜର୍ଣ୍ଣି ଥିଲା ୱାନ୍ ଅଫ୍ ଦ ଟଫେଷ୍ଟ ଜର୍ଣ୍ଣି ମୁଁ ଯେତିକି ବି କରିଛି ଓଡ଼ିଶାରେ। ମୁଁ ବର୍ତ୍ତମାନଠୁ କହିଦେଉଛି ଆପଣ ଯଦି ଦେବକୁଣ୍ଡ ଆସୁଛନ୍ତି ବୁଲିବା ପାଇଁ ତ ଖାଇ ପିଇ ସୁସ୍ଥ ହେଇକି ଆସନ୍ତୁ। ଆପଣଙ୍କୁ ବହୁତ ଚାଲିବା ପାଇଁ ପଡ଼ିବ, ବହୁତ ଷ୍ଟିପ୍ ସିଡ଼ି ଚଢ଼ିବା ପାଇଁ ପଡ଼ିବ, ପୁରା ଆପଣଙ୍କ ଯେଉଁ ଷ୍ଟାମିନା ଟେଷ୍ଟେଡ଼ ହେଇଯିବ, ଠିକ୍ ଅଛି। ତ ଆପଣଙ୍କ ଯେଉଁ ପିକନିକ୍ ନିଶାଟା ଛଡ଼େଇଦେବ ଦେବକୁଣ୍ଡ ଏମିତି ଗୋଟେ ଜାଗା। ତ ଯେଉଁ ୱାଟରଫଲ୍ ପାଖକୁ ଆମେ ଯାଇଥିଲେ ଏଇଟା ହେଲା ସେଇ ଝରଣା, ଆପଣ ଯେତେ ବାଟ ଚାଲିଥିବେ ଆପଣଙ୍କ ସହିତ ଏଇଟା ଚାଲିଥିବ ସବୁଠୁ ବଢ଼ିଆ। ତ ଆପଣ ଯେଉଁଠି ବି ଚାହିଁବେ ଝରଣା ପାଖକୁ ଆସିପାରିବେ, ପୁରା କ୍ରିଷ୍ଟାଲ କ୍ଲିୟର ୱାଟର ଅଛି ଏଠି। ତ ଭାବନ୍ତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ପାଖାପାଖି ଦୁଇ ତିନି ମାସ ହେଲାଣି ଏଠି ବର୍ଷା ହେଇନି, ତ ବର୍ଷା ଦିନରେ ଏ ଜାଗାଟା କେମିତି ଥିବ ଇମାଜିନ୍ ଖାଲି କରନ୍ତୁ। ତ ସେ ସମୟରେ ଏଠିକି କାହାକୁ ବେଲାଉ ନଥାଏ, ଓନ୍ଲି ଇୟର୍ ଏଣ୍ଡ ମାନେ ଏଇ ଯେଉଁ ନଭେମ୍ବର ଡିସେମ୍ବର ଜାନୁଆରୀ ଏଇ ତିନି ଚାରି ମାସ ହିଁ ଏଠି ଟୁରିଷ୍ଟ ଆସିଥାନ୍ତି। ତ ସେଥିପାଇଁ ଏଠି ବହୁତ ଲୋକ ଏକାଥରେ ଆସିଯାଇଛନ୍ତି। ତ ଜାଣିପାରୁଛନ୍ତି ଏଇଟା ହେଲା ତମର ଏଠି ହାତୀ ଆସିଥିଲା, ତ ଏଠି ବହୁତ ଗୁଡ଼ାଏ ହାତୀ ଅଛନ୍ତି। ତ ସେଥିପାଇଁ ସନ୍ଧ୍ୟା ହେଲା ମାତ୍ରେ ଏଠିକି ଆଉ ଏଲାଉ କରାଯାଏନି। ହେ ଗାଇସ୍, ଦିସ୍ ଇଜ୍ ଗୌତମ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ବର୍ତ୍ତମାନ ମୁଁ ଅଛି ଦେବକୁଣ୍ଡରେ, ଯେଉଁଟାକି ମୟୂରଭଞ୍ଜରେ ଆସୁଛି। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ କୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।